କରୁଛ? ଏଇ ପୁଇ ଚାରା କେତେଟା ଥିଲା ତ ସେଇଠି ଏଠି ଗାତ କରିକି ରୋଇଦେବି ଆଉ। ହଉ ହଉ କର ତାହେଲେ, ମୁଁ ଟିକେ ଦେଖୁଛି, ମୁଁ ବି ଶିଖିବି। ହଉ ଠିକ୍ ଅଛି। ଦେଖ, ପୁଇ ଚାଷକୁ ଆମେ ସମସ୍ତ ବାଡ଼ି ବଗିଚାରେ କରିପାରିବା। ଆଉ ପୁଇ ଚାଷରେ ଆମେ ବହୁତ କମ୍ ପାଣି ଦେଇପାରିବା, କମ୍ ପରିଶ୍ରମରେ ବି ପୁଇ ଚାଷ ହେଇପାରୁଛି। ହଉ, ପୁଇ ଚାଷ କଲା ବେଳକୁ ଆମେ ପ୍ରଥମରେ ମାଟିକୁ ପୁରା ହାଲକା କରିଦେବା, କୋଡ଼ିରେ ଖୁସେଇଦେବା କିମ୍ବା ହଳ କରିଦେବା। ତାପରେ ମାଟି ହାଲକା ହେଇଯିବ, ତାପରେ ଆମେ ଗାତ କରିକି ପୁଇ ଚାଷ କରିବା। ପୁଇ ଚାଷ କରିବା ପରେ ଖୁସେଇ ଦେଇ ସାରିଲେ ତାପରେ ଆମେ ଆମର ଏଇଟା ଯେମିତି ହେଇଛି ପ୍ଲଟ୍ ହେଇଛି ସେମିତି ପ୍ଲଟ୍ କରିଦେବା। ତାପରେ ଗାତ କରିକି ମନ୍ଦା କରିକି ପୁଇ ରୋଇବା। ଆଉ ପୁଇ ଚାଷ କରିବାକୁ ହେଲେ ଧାଡ଼ିକି ଧାଡ଼ି ଆମେ 2 ଫୁଟରେ ରୋଇବା ଧାଡ଼ିଟା, ଆଉ ଗଛକୁ ଗଛ 1 ଫୁଟରେ ରୋଇବା। ଆମର ଏଇଟା ଗୋଟେ ଗଛ ଅଛି, ତାପରେ ଗଛରୁ ଫୁଟେ ମାନେ ଏଇଠି, ତାପରେ ପୁଣି ଆଉ ଫୁଟେ। ଗଛକୁ ଗଛ ଆମେ ନେଇଗଲେ 1 ଫୁଟ ଲେଖା ନେଇଗଲ, ତାପରେ ଏଇନା ଆମେ ଧାଡ଼ିକୁ ଧାଡ଼ି 2 ଫୁଟ ନେବା। ଏଠି ଏଇ ସିଧାରେ ଆମେ କରିକି ନେଇଯିବା। ଆମର ତ ମନ୍ଦା ହେଇଗଲା, ତାପରେ ଆମେ ମନ୍ଦାରେ ଗୋବର ଖତ ଦେଇକି ଆମେ ଗଛକୁ ଲଗେଇଦେବା। କେତେ ଲେଖା ଦେବ? ଆମେ ଗୋଟେ ମନ୍ଦା ପ୍ରତି 2 ଆଞ୍ଜୁଳା ଲେଖାଏଁ ଗୋବର ଖତ ଦେବା, ତାପରେ ମାଟିରେ ଭଲ ଭାବରେ ମିଶାଇ ଦେବା। ଆମେ ଖତ ଏଇଥିପାଇଁ ଦେଉଛେ ଯେ ଆମେ ଖତ ଦେଲା ମାନେ ଗଛରୁ ଆମେ ପୁଷ୍ଟିକର ଖାଦ୍ୟଟା ପାଇପାରିବା, ରୁଚିକର ହେଇପାରିବ ଆମର ଖାଦ୍ୟ। ଆଉ ସାର ଦେଲେ ଅଧିକ ସାରରୁ ଆମେ ଖାଦ୍ୟଟା ପୁଷ୍ଟିକର କମିଯିବ, ଖାଦ୍ୟ ଖାଇବାକୁ ବି ଆମକୁ ରୁଚିକର ହେବନି। ଆମେ ଯେଉଁ ସାର ଦେଉଛେ, ଯେଉଁ ପଇସାରେ ଆମେ କିଣୁଛେ, ସେ ସାର ପଇସାଟା ଆମର ବଞ୍ଚିଯିବ। ତାପରେ ଖତ ଦେଲା ପରେ ଆମର ମାଟିଟା ଉର୍ବର ବଢ଼ିଯିବ। ପାଣି ଦେଲା ବେଳକୁ ଗଛଟି ପାଣି ଅଧିକ ରହିବ, ଆଉ ଉର୍ବରଟା ବଢ଼ିଲେ ଆମର ଗଛଟି ଭଲ ଭାବରେ ବଢ଼ିପାରିବ। ଆମେ ପୁଇକୁ କେଉଁ ସମୟରେ ଚାଷ କରିପାରିବା? ପୁଇ ଚାଷକୁ ଆମେ ବର୍ଷ ସାରା କରିପାରିବା। ଆଉ ଆମେ ଯେତେବେଳେ ପୁଇ ଚାଷ ଆମର ସବୁ ପନିପରିବା ମିଳେ ନାହିଁ, ମାର୍ଚ୍ଚରୁ ଜୁନ୍ ମାସ ପର୍ଯ୍ୟନ୍ତ ଆମେ ପୁଇ ଚାଷ ଅଧିକ କରିପାରିବା। ତାପରେ ଅଗଷ୍ଟ ସେପ୍ଟେମ୍ବରରେ ବି ସେତେବେଳକୁ ବର୍ଷା ସମୟ, ବର୍ଷା ହେଇଯାଏ, କିଛି ପନିପରିବା ମିଳେ ନାହିଁ ଆମକୁ, ସେତେବେଳେ ବି ଆମେ ଅଧିକ ପୁଇ ଚାଷ କରିପାରିବା। ଛୁଆ କାନ୍ଦିଲାଣି, ଘରକୁ ଆସ, ତମ କାମଟା ମୁଁ କରିଦେବି।